ପ୍ରତ୍ୟେକ ମାନବ ଜାତି ପାଇଁ ଏହି ବାକ୍ୟ ନିହାତି ଜରୁରୀ ଅଟେ। ଆଜି ଅନେକ ଲୋକମାନେ ନିଜ ପରିବାର ପାଇଁ ଚିନ୍ତିତ ଅଟନ୍ତି। ବ୍ୟକ୍ତିଗତ ଚିନ୍ତା, ପାରିବାରିକ ଚିନ୍ତା, ତା ସହିତ ପୁଣି ନିଜ ସନ୍ତାନମାନଙ୍କ ପାଇଁ ଚିନ୍ତିତ ଅଟନ୍ତି। ସେମାନଙ୍କ ଭବିଷ୍ୟତ ପାଇଁ ଚିନ୍ତା କରୁଅଛନ୍ତି। ସେମାନେ କେଉଁ କ୍ଷେତ୍ରରେ ଚାକିରି କରିବେ, ଏହି ନେଇ ଅନେକ ବିଷୟରେ ଚିନ୍ତା କରୁଅଛନ୍ତି। କିନ୍ତୁ ମୋର ପ୍ରିୟମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆପଣ ଚିନ୍ତା କରିବା ପୂର୍ବରୁ ଆପଣଙ୍କ ଦୁଃଖ, କଷ୍ଟ ଓ ଚିନ୍ତାକୁ ପ୍ରଥମେ ସୃଷ୍ଟିକର୍ତ୍ତାଙ୍କୁ ଜଣାନ୍ତୁ। କାରଣ ଈଶ୍ୱରଙ୍କ ବାକ୍ୟ କୁହେ କୌଣସି ବିଷୟରେ ଚିନ୍ତା ନ ହେବାକୁ। ପ୍ରଥମ ପିତର 5 ପର୍ବ 7 ପଦରେ ଲେଖାଯାଏ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ମୋର ପ୍ରିୟମାନେ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଅନେକ ଲୋକମାନେ ଆଜି କୌଣସି ବିଷୟରେ ଭୁଲ କରି ଚିନ୍ତିତ ଅଟନ୍ତି। ଯେବେ ଆପଣ ଅତ୍ୟଧିକ ଚିନ୍ତା କରୁଅଛନ୍ତି, ତେବେ ଆପଣ ଶାରୀରିକ ଓ ମାନସିକ ଯନ୍ତ୍ରଣାରେ ପଡ଼ିପାରନ୍ତି, ଯାହାଦ୍ୱାରା ଆପଣଙ୍କ ଶରୀର କ୍ଷୀଣ ହୋଇପାରେ। ମୋର ପ୍ରିୟମାନେ, ଚିନ୍ତା ମଣିଷକୁ ଦୁର୍ବଳ କରେ। ଯଦି ବି ଆପଣଙ୍କର ଭୁଲ ହୋଇଯାଇଛି, ତେବେ ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଆଉ ନିଜକୁ ସବଳ କରନ୍ତୁ, ଆଉ ପ୍ରଭୁଙ୍କ ନିକଟରେ ଆପଣଙ୍କ ଦୁଃଖକୁ ଜଣାନ୍ତୁ। ଦେଖିବେ, ପ୍ରଭୁ ନିଶ୍ଚୟ ଆପଣଙ୍କ ଚିନ୍ତାକୁ ଦୂର କରିବେ ଏବଂ ଆପଣଙ୍କୁ ସାହସ ଏବଂ ଧୈର୍ଯ୍ୟ ଦେବେ, ଆଉ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବେ। କାରଣ ସେ ଆପଣଙ୍କୁ ଦେଖୁଅଛନ୍ତି, ଆପଣଙ୍କୁ କ'ଣ ଆବଶ୍ୟକ ତାହା ସେ ଜାଣନ୍ତି। ସବୁ ସମୟରେ ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। କିନ୍ତୁ ବେଳେବେଳେ ଅନେକ ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ଯାହାଦ୍ୱାରା ସେମାନଙ୍କର ଅଭାବ କେବେ ବି ସରେ ନାହିଁ, ଆଉ ଅଧିକ ଚିନ୍ତା କରିବାକୁ ପଡ଼େ। ଯେତେବେଳେ ଅନେକେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ସେତେବେଳେ ପରମେଶ୍ୱର ଦୁଃଖ କରନ୍ତି। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ କାଲି କ'ଣ ଖାଇବୁ, କ'ଣ ପିନ୍ଧିବୁ ବୋଲି ଚିନ୍ତା କରନ୍ତି, କିନ୍ତୁ ପରମେଶ୍ୱର କେତେ ଅଧିକ ରୂପେ ଦିଅନ୍ତି ତାହା ସେମାନେ ଭୁଲି ଯାଆନ୍ତି। ମୋର ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ କୁହେ, ମାଥିଉ 6 ପର୍ବ 34 ପଦରେ ଲେଖାଯାଏ, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ମୋର ପ୍ରିୟମାନେ, ଆପଣଙ୍କ ଜୀବନରେ ଯଦି ବାରମ୍ବାର କଷ୍ଟ ଚିନ୍ତା ଆସୁଛି, ତେବେ ଜାଣନ୍ତୁ ଈଶ୍ୱର ଆପଣଙ୍କୁ ଅନେକ ବିଷୟ ଦେବାକୁ ଚାହୁଁଅଛନ୍ତି। ପ୍ରଥମ ତିମୋଥି 6 ପର୍ବ 7 ଏବଂ 8 ପଦରେ ଲେଖାଯାଏ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ନେଇଯାଇ ନ ପାରୁ। ଏଣୁ ଖାଦ୍ୟ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ମୋର ପ୍ରିୟମାନେ, ସବୁ ସମୟରେ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ଚିନ୍ତା କରିବା ସମୟରେ ସେ ମଧ୍ୟ ଚିନ୍ତା କରନ୍ତି। ଆପଣ ଦୁଃଖୀ ଥିବା ସମୟରେ ସେ ନିଜେ କାନ୍ଦନ୍ତି। ସେ ଯେ ଦୟାଳୁ ଅଟନ୍ତି, ସବୁବେଳେ ଆପଣଙ୍କୁ ପ୍ରେମ କରନ୍ତି। ଯଦି ଆପଣ ନିଜେ କୌଣସି ବିଷୟରେ ଚିନ୍ତା ନ କରି ତାହାଙ୍କୁ ଜଣେଇବେ, ତେବେ ସେ କେତେ ଅଧିକ ରୂପେ ଆପଣଙ୍କୁ ନ ଦେବେ। କାରଣ ସେ ମାଗିବା ଓ ଭାବିବା ଠାରୁ ଅତ୍ୟଧିକ ରୂପେ ଦେବାର ପରମେଶ୍ୱର ଅଟନ୍ତି। ଆପଣଙ୍କ ଚିନ୍ତା କରିବା ପୂର୍ବରୁ ହିଁ ସେ ଆବଶ୍ୟକତା ଯୋଗାନ୍ତି। ସେଥିପାଇଁ ମୋର ପ୍ରିୟମାନେ, ଈଶ୍ୱର ହିଁ ଜଣେ ବ୍ୟକ୍ତିର ଚିନ୍ତା ଏବଂ ଅଭାବକୁ ଦୂର କରିପାରନ୍ତି। ସେଥିପାଇଁ ସବୁବେଳେ ତାହାଙ୍କ ଉପରେ ବିଶ୍ୱାସ କରିବା ଉଚିତ, କାରଣ ସେ ଆପଣଙ୍କ ଭବିଷ୍ୟତକୁ ନିର୍ଣ୍ଣୟ କରନ୍ତି। ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।